108 ଶିବଲିଙ୍ଗ କେଉଁଠି ଅଛନ୍ତି ଆସନ୍ତୁ ଦେଖିବା। ଆମେ ମହାବିନାୟକ ଛାଡ଼ିକି ପୁଣି ବାହାରି ପଡ଼ିଲୁ ସେକେଣ୍ଡ ଯାତ୍ରାକୁ। ଯିବା ବାଟରେ ଦେଖିଲୁ କେତେ ସାରା ମଇଁଷି ଆମକୁ ଯିବାକୁ ହିଁ ଦେଉନାହାନ୍ତି, ଗାଡ଼ି ଚଲେଇବାକୁ ଦେଉନାହାନ୍ତି। ସେ ଯାହା ବି ମଇଁଷିକୁ ଅତିକ୍ରମ କରି ଆମେ ଆସିଗଲୁ। ଦେଖନ୍ତୁ କେତେ ସୁନ୍ଦର ଧାନ ଗଛ, ଏ ଧାନ ଗଛ ଦେଖିଲା ବେଳକୁ ପୁରା ମନ ମାନେ ପେଟ ପୁରି ଯାଉଛି, ଏତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛି। କିନ୍ତୁ ରହି ତ ହେବନି, ଫଟୋ ଉଠେଇ ହେବନି। ଟିକେ ବାଟ ଆସିଲା ପରେ ପୁଣି ମନ ଦୁଃଖ ହେଇଗଲା, କାହିଁକିନା ସେ ଧାନ ବିଲ ଗୁଡ଼ାକରେ ପୁରା ପାଣି ପଶିଯାଇଛି, ଧାନ ଗୁଡ଼ାକ ସବୁ ନଷ୍ଟ କରିଦେଇଛି। କ'ଣ କରିବା, ଆମେ ତ ଖାଲି ଦୁଃଖ କରିବା ଛଡ଼ା ଆଉ କିଛି କରିପାରିବୁନୁ। ଏବେ ଜାଣିସାରିବାଣି ଆମେ ଆସି କେଉଁଠି ପହଞ୍ଚିଲୁ। ହଁ, ଆମେ ଆସି ଯାଜପୁରରେ ପହଞ୍ଚିଲୁ। ଇଏ ଦେଖନ୍ତୁ ଯାଜପୁର ମେଡ଼ିକାଲ କଲେଜ। ଏ ମେଡ଼ିକାଲ କଲେଜକୁ ଅତିକ୍ରମ କରି ଆମେ ଆସିଗଲୁ ବାବାଙ୍କର ଦର୍ଶନ କରିବାକୁ। ଏଠି ବାବାଙ୍କର ଦର୍ଶନ କରି ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ ଏଠି ଅଛନ୍ତି। ସେ ଶିବଲିଙ୍ଗକୁ ଦର୍ଶନ କରିକି ପୁଣି ଆସିଗଲେ ଆମେ ଦଶଶିନୀ ଘାଟକୁ ଦର୍ଶନ କରିବାକୁ। ହେଲେ ଦଶଶିନୀ ଘାଟକୁ ଯାଇ ହିଁ ପାରିଲୁନି, କାହିଁକିନା ସେଠି ପାଣି ପୁରା ଭରିଯାଇଛି। ତ ମନ ଦୁଃଖରେ ଆମେ ଫେରିଗଲୁ ମାଆଙ୍କର ଦର୍ଶନ କରିବାକୁ ବିରଜା ମନ୍ଦିରକୁ। ଆପଣମାନେ ଜାଣିଥିବେ ବିରଜା ମନ୍ଦିର ଶକ୍ତିପୀଠ ଭିତରୁ ଗୋଟିଏ ଶକ୍ତିପୀଠ, ମାଆଙ୍କର ନାଭି ସେଇଠି ପଡ଼ିଥିଲା। ତ ସେଇଥିପାଇଁ ସେଇ ଜାଗାରେ ହିଁ ନାଭି ଗୟା ଅଛି, ଯେଉଁଥିପାଇଁ ଲୋକମାନେ ସେଠିକି ଯାଆନ୍ତି, ତାଙ୍କର ଅସ୍ଥି ବିସର୍ଜନ କରିବାକୁ ଯାଆନ୍ତି, ପିଣ୍ଡ ପକାଇବାକୁ ଯାଆନ୍ତି। ସେଠି ମାଆଙ୍କ ପାଖକୁ ଗଲା ପରେ ଆମେ ଦୀପ ଆଣିକି ମାଆଙ୍କୁ ଦୀପ ଲଗେଇଦେଲୁ। ଲଗେଇଦେଲା ପରେ ତାପରେ ମାଆଙ୍କର ଦର୍ଶନ କରିଦେଲୁ, ବେଢ଼ା ବୁଲିଗଲୁ। ବେଢ଼ା ଅତିକ୍ରମ କଲା ପରେ ପୁଣି ଆସିଗଲୁ ଆମେ ଏଠି 108 ଶିବଲିଙ୍ଗକୁ ଦର୍ଶନ କରିବାକୁ। କ'ଣ କରିବି, ମନ ଦୁଃଖ, ସିଏ ଆଲାଉ କଲେନି ଫୋନ୍ ତ ଭିତରକୁ ନେବା ପାଇଁ। ତ ସରି, ସେଥିପାଇଁ ମୁଁ ଆପଣଙ୍କୁ ସବୁତକ ଶିବଲିଙ୍ଗ ଦର୍ଶନ କରିପାରିଲିନି। ପୁଣି ବାହାରିକି ପଳେଇ ଆସିଲି ମନ ଦୁଃଖରେ। ଆସିଲା ପରେ ଏଠି ବସି ଗୋଟେ ପୁରା ରିଲାକ୍ସ ହେଇକି ଗୋଟେ ଭଲ ଚା ପକୁଡ଼ି ଖାଇଦେଲୁ ଆମେମାନେ। ତାପରେ ଆମେ ଫେରି ଆସିଲା ବେଳେ ମୁଁ ଦେଖିଥିଲି ଆମ କଲେଜ ଦେଖିକି ମୋର ପୁରୁଣା ସ୍ମୃତି କିଛି ମନେ ପଡ଼ିଗଲା। ସେଇଆକୁ ବସିକି ଏମାନଙ୍କ ସହିତ ମୁଁ ସେୟାର କରୁଥିଲି, ଏମିତି ହେଉଥିଲା ସେମିତି ହେଉଥିଲା। କିନ୍ତୁ ସେମାନେ ଶୁଣିବାକୁ ହିଁ ନାରାଜ, କାହିଁକିନା ସେମାନେ ସବୁ ଟାୟାର୍ଡ଼ ହେଇଯାଇଥିଲେ। ମୁଁ ଆଉ ସେଥିପାଇଁକି ମୁଁ ଆଉ ସେମାନେ ବି ମିଶିକି ଏ ଗୀତ ନିଜେ ସବୁ ଗାଇ ଏନ୍ଜୟ କରିକି ବାହାରି ପଡ଼ିଲୁ ପୁଣି ଭୁବନେଶ୍ୱର ଅଭିମୁଖେ। ଦେଖାଯାଉ ଆଗକୁ ସେମାନେ ପୁଣି